କେବଳ ଗୋଟେ ମିଛ କହିନଥିଲେ ଯେ ଜିପିଆରଏସ୍ ବାବଦରେ ପିନାକୀ ମିଶ୍ର ପ୍ରଥମ ସଂସଦରେ କହିଲେ ମାନ୍ୟବର ସାଂସଦ ଯେ ସେଠି କୌଣସି ଖନନ କାର୍ଯ୍ୟ ହେଇନି ଏବଂ ଚାରିଟା ଗୋଲ୍ ଟଏଲେଟ୍ ହେଉଛି, ଧରା ପଡ଼ିଲା ମିଛ। ତାପରେ କହିଲେ ସବୁ ଅନୁମତି ଥାଇକରି ଆମେ କାମ କରୁଛୁ, ସେ ମିଛ ଧରା ପଡ଼ିଲା। ଏବେ ଆଉ ଗୋଟେ ନୂଆ ମିଛର କାହାଣୀ ଆରମ୍ଭ କଲେ ଯେ ତାଙ୍କ ପାଖରେ ତ ଭାନୁମତି ପେଡ଼ି ଅଛି ମିଛ ପାଇଁ, ଏବେ ନୂଆ ଆରମ୍ଭ କଲେ ଯେ ଜିପିଆରଏସ୍ ହେଇଛି ବୋଲି କହି ତ ଦେଇଛନ୍ତି, ଯିବେ କୁଆଡ଼େ। ତେଣୁ ସେଇଠୁ ସତ୍ୟରେ ପରିଣତ କରିବା ପାଇଁ ରାତି ଅଧରେ ମାନେ ଜିପିଆରଏସ୍ କଲେ। ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା ରାତି ଅଧରେ ମାନେ କରିବାର କାରଣ, ଏହା ପୂର୍ବରୁ ରାତି ଅଧରେ ସେମାନେ ଖନନ କାର୍ଯ୍ୟ କରି ଗୁପ୍ତଧନଠୁ ଆରମ୍ଭ କରି ବିଭିନ୍ନ ମୂର୍ତ୍ତିଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା କଥା ବାହାରିଲା ସବୁ ରାତି ଅଧରେ ଖନନ କରି ସ୍ଥାନାନ୍ତର କଲେ, ସଉଦା କଲେ, ବିକ୍ରି କଲେ, ଲୁଟ୍ କଲେ ଏବଂ ଏଠୁ ହରଣଚାଳ କଲେ। ହରିଲୁଟ୍ ହେଇଛି, ସ୍ଥାନାନ୍ତର ହେଇଛି ଏବଂ ସଉଦା ମଧ୍ୟ ହେଇଛି। ସେଥିରେ ଯେତେବେଳେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ସଫଳ ହେଇଗଲେ, ରାତିରେ କରିକି ସବୁ ରାତିଆଡ଼େ ଯଦି ବୋହି ନେଇଗଲେ, ଭାବିଲେ ପୁଣି ରାତିରେ ଜିପିଆରଏସ୍ କରିଦେଲେ ଆମେ ଧରା ପଡ଼ିବୁନି। କିନ୍ତୁ ମିଛ କେତେ ଦିନ ଆପଣ ଲୁଚେଇକି ରଖିବେ? ଦିନ ଚୋର କା ଘର ହମେସା ଦେର ନେଇ ଅନ୍ଧେର ନେଇ ଦେର ହୋତା ହେ। ତେଣୁକରି ଧରା ପଡ଼ିଲେ ଗଣମାଧ୍ୟମ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁ ଧରେଇଲେ ଯେ ଆପଣ ଏବେ ଜିପିଆରଏସ୍ କରୁଛନ୍ତି। ଯଦି ଜିପିଆରଏସ୍ ଆଗରୁ ହେଇଥାନ୍ତା ତାହେଲେ ଭଙ୍ଗା ସିଂହ ମୂର୍ତ୍ତି କେମିତି ବାହାରିଲା? ଯଦି ଜିପିଆରଏସ୍ ୟା ପୂର୍ବରୁ ହେଇଥାନ୍ତା ତାହେଲେ ଚଟାଣ ଭଙ୍ଗା ବାହାରିନଥାନ୍ତା ଏବଂ ସିଂହର ହାତ ଭଙ୍ଗା ସିଂହ ଆମେ ପାଇନଥାନ୍ତେ। ଯେ ଜିପିଆରଏସ୍ଟା ଯେଉଁ ସେ କଲେ, ଏଇଟାକୁ ବ୍ୟାକ୍ଡେଟ୍ରେ ବର୍ତ୍ତମାନ ସରକାର ଦେବେ ଯେ ଆଗରୁ ଆମର ଜିପିଆରଏସ୍ ହେଇଥିଲା। ମାନ୍ୟବର ହାଇକୋର୍ଟ ଯେଉଁ କହିଛନ୍ତି ସରକାରଙ୍କ ସତ୍ୟପାଠ ଦାଖଲ କରିବା ପାଇଁ, ସେଥିରେ ସେ କହିବେ ଯେ ଆମେ ଜିପିଆରଏସ୍ କରିଦେଇଥିଲୁ ଆଗୁଆ, କିନ୍ତୁ ଧରା ପଡ଼ିଗଲେ। ତେଣୁକରି ଯେଉଁ କଥା ସରକାର କହୁଛନ୍ତି, ଆମେ ଯେଉଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିଥିଲୁ, ସରକାର ଯେଉଁ କହୁଛନ୍ତି ଯେ ଆମେ ବିଶ୍ୱସ୍ତରୀୟ କାର୍ଯ୍ୟ ବିକାଶ କରୁଛୁ, ଏଇଟା ବିଶ୍ୱସ୍ତରୀୟ ବିକାଶ ନା ବିଶ୍ୱସ୍ତରୀୟ ଚକ୍ରାନ୍ତ ଶ୍ରୀମନ୍ଦିରର ବିରୁଦ୍ଧରେ? ଏଇଟା ଯେତେ ହାଇଲାଇଟେଡ୍ ହେବ ଗଣମାଧ୍ୟମ ମାଧ୍ୟମରେ, ହାଇକୋର୍ଟ ମଧ୍ୟ ମାନ୍ୟବର ଜାଣିବେ ଯେ କେଉଁଭଳି ଭାବରେ ହାଇକୋର୍ଟକୁ ଠକିବା ପାଇଁ ଏମାନେ ପରବର୍ତ୍ତୀ ସମୟରେ ଏକ ଜିପିଆରଏସ୍ କରିକିରି ସେଇ ରିପୋର୍ଟଟା ଗୁଜରାଟ ବା ଅହମ୍ମଦାବାଦର ଆଇଆଇଟି ମାଧ୍ୟମରେ ଦେବାକୁ ଚାହୁଁଛନ୍ତି। ହାଇକୋର୍ଟ ସେଇଟାକୁ ହୃଦବୋଧ କରିବା ଦରକାର। ଗଣମାଧ୍ୟମର କଥା ଆସିଲା ପରେ ବର୍ତ୍ତମାନ ସରକାର ବ୍ୟାକ୍ଡେଟ୍ରେ ଦେବ ନା ନାହିଁ, ଏଇଟାକୁ ଦେବ ନାହିଁ, ଏଇଟା ଆଗକୁ ଦେଖିବାର ଅଛି। ଯେ ମାଟି ତଳେ କାଳେ ଇଲେକ୍ଟ୍ରିକ୍ କେବୁଲ୍ ଥିବ, ଟେଲିଫୋନ୍ କେବୁଲ୍ ଥିବ, ଗ୍ୟାସ୍ ଲାଇନ୍ ଥିବ, ଯଦି ଇଲେକ୍ଟ୍ରିକ୍ କେବୁଲ୍ରେ ବୁଲ୍ଡୋଜର ବାଜିଯିବ ତାହେଲେ ସେ ବୁଲ୍ଡୋଜର କରେଣ୍ଟ ଚାର୍ଜ ହୋଇଯିବ। ସେଥିପାଇଁ 2 ଫୁଟ୍ 2.5 ଫୁଟ୍ ଭିତରେ ଗୋଟେ ତାଙ୍କର ସର୍ଭେ ହୁଏ, ୟୁଟିଲିଟି ସର୍ଭେ। ଜିପିଆରଏସ୍ ସର୍ଭେ ହେଇନି, ପିନାକୀ ବାବୁ ତ ରାଜ୍ୟ ସରକାର ଦେଲେ, ପଛଘୁଞ୍ଚା ଦେଇଦେଲେ, କାଠଗଡ଼ାକୁ ପଳେଇଲେ, ବ୍ୟାକ୍ଫୁଟ୍କୁ ପଳେଇଲେ, ରାଜ୍ୟ ସରକାରଙ୍କୁ ବଞ୍ଚିବା ପାଇଁ ପଳେଇ ଆସିଲେ। ଯେ ଆପଣ କ'ଣ ଭାବୁଛନ୍ତି ପିନାକୀ ବାବୁ, ଏତେ ମିଛ କହିକିରି ଆପଣ କ'ଣ ଭାବୁଛନ୍ତି ସରକାରଙ୍କୁ ବଞ୍ଚେଇ ଦେବେ? କେବେ ବଞ୍ଚେଇ ପାରିବେନି, କାରଣ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ ଗଣମାଧ୍ୟମ ମାଧ୍ୟମରେ ଧରେଇଦେଲେ ରାତି ଅଧରେ ଜିପିଆରଏସ୍ ଚାଲିଛି। ଏବଂ ରାତି ଅଧରେ କାହିଁ କଲେ ନା, ୟା ପୂର୍ବରୁ ସରକାର ଏବଂ ପ୍ରଶାସନ ରାତି ଅଧିଆ ଖନନ କାର୍ଯ୍ୟ କରିକିରି ମୂର୍ତ୍ତିଠୁ ଆରମ୍ଭ କରି ସୁନାଠୁ ଆରମ୍ଭ କରି ଯାହା ଯାହା ଗୁପ୍ତଧନ ପାଇଲେ ସବୁ ରାତି ଅଧିଆ ସ୍ଥାନାନ୍ତର କରି ସଫଳ ହୋଇଯାଇଥିଲେ। ଭାବିଥିଲେ ଏଥର ବି ରାତି ଅଧିଆ ଜିପିଆରଏସ୍ କରିକିରି ସେମାନେ ତାଙ୍କର ପୂର୍ବ ଯେମିତି ସଫଳ ହେଉଥିଲେ ଆଗରୁ, ଏବେ ସେମିତି ସଫଳ ହୋଇଯିବେ? କିନ୍ତୁ କିଏ ଜାଣେ, ସବୁ କଥା ଗୋଟେ ପଟେ, କାଳିଆ ସାହାନ୍ତଙ୍କ କଥା ଆଉ ଗୋଟେ ପଟେ, ଚି ଚୋରେଇକରି ଭୁତେଇବା ପାଇଁ, ଭୁଆଁ ବୁଲେଇବା ପାଇଁ ଯେଉଁ ଜିନିଷ ହେଉଛି, ଯଦି ସେଥିରେ ଏଏସ୍ଆଇ ଆସିକି ସାମିଲ ହୋଇଯିବ ତାହେଲେ ଏଇ ମିଛ କାହାଣୀରେ ଏଏସ୍ଆଇ ମଧ୍ୟ ସାମିଲ ବୋଲି ସମସ୍ତେ ଜାଣିଯିବେ। ତେଣୁକରି ଏଏସ୍ଆଇ କେବେ ବି ଏ କଥାର ସାମ୍ନାକୁ ଆସିକିରି ଚିହ୍ନା ପଡ଼ିବ ନାହିଁ, କାରଣ ଏଏସ୍ଆଇ ଜାଣୁଛି ମୁଁ ଯଦି ଚିହ୍ନା ପଡ଼ିଯିବି ଏଠି ସରକାରଙ୍କ ସାଙ୍ଗରେ ମିଛ କାମ କରୁଛି, ତାହେଲେ ଏଏସ୍ଆଇ ଉପରେ ଯେଉଁ ଟିକିଏ ବିଶ୍ୱାସ ଲୋକଙ୍କର ଥିଲା ତାହା ବି ପଳେଇବେ। ଆମେ ପଚାରୁଛୁ, ଯେଉଁ ଆଇନଟା ସରକାର ତିଆରି କରିଛନ୍ତି, ଯଦି ଆପଣ ସେ ଆଇନଟାକୁ ନ ମାନିବେ ତାହେଲେ ଜନସାଧାରଣ କେମିତି ମାନିବେ? ଏଠି ପ୍ରଶ୍ନ ଉଠୁଛି, ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଏଏସ୍ଆଇକୁ ସେମାନେ ମିଛୁଆ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଏସ୍ଆଇ ସତ୍ୟପାଠ ଦାଖଲ କରିସାରିଛି, ଜିପିଆରଏସ୍ ହେଇନାହିଁ, ଏଏସ୍ଆଇ ସତ୍ୟପାଠ ଦାଖଲ କରିଦେଇଛି, କୀର୍ତ୍ତିରାଜି ସବୁ ଭଙ୍ଗାରୁଜା ହୋଇଯାଇଛି, ଏଏସ୍ଆଇ ସତ୍ୟପାଠ ଦାଖଲ କରିଦେଇଛନ୍ତି, କୌଣସି ଅନୁମତି ଦିଆଯାଇ ନାହିଁ, ଏଏସ୍ଆଇ ଏହା ମଧ୍ୟ ସତ୍ୟପାଠ ଦାଖଲ କରିଛନ୍ତି, ନା ଏନ୍ଏମ୍ଏ ନା ଏଏସ୍ଆଇ ପକ୍ଷରୁ କୌଣସି ଅନୁମତି ଦିଆଯାଇଛି। ଏବଂ 100 ମିଟର ଭିତରେ ଏଏସ୍ଆଇରେ ମଧ୍ୟ କୌଣସି ଅଧିକାର ନାହିଁ, ମାନେ ଖନନ କାର୍ଯ୍ୟ ଏବଂ ବିଶାଳ ବିଶାଳ ନିର୍ମାଣ ପାଇଁ ଅନୁମତି ଦେବା ପାଇଁ। ଏବଂ ଏଏସ୍ଆଇ ଯେଉଁ ସତ୍ୟପାଠ ଦାଖଲ କରିଛି, ତାଦ୍ୱାରା ସରକାର ଯେଉଁ ବ୍ୟାକ୍ଫୁଟ୍କୁ ପଳେଇଲେ, ସରକାର ଯେଉଁ ମିଛୁଆ ବୋଲି ଧରା ପଡ଼ିଗଲେ, ସେଥିରୁ ବଞ୍ଚିବା ପାଇଁ ଏକ ଜିପିଆରଏସ୍ ସର୍ଭେ ବର୍ତ୍ତମାନ ରାତି ଅଧିଆ କରାଯାଉଛି।